ଓହୋ, କି ଜାଗା ବେ! ସାରା ନୟାଗଡ଼ରେ ଏଭଳିଆ ଜାଗା ଅଛି ଲେଖନପୁରରେ? ଓହୋ, ଏଠି ଟିକେ ବସି ପଡ଼ିଆ, ବସି ପଡ଼ିଆ। ଇଏ ଭଗବାନ, ଓ ମରିଗଲି ଲୋ, ମରିଗଲି ଲୋ, ମାଲ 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 ମରିଗଲି ଲୋ। ଓହୋ, ସାରା ଗାଣ୍ଡା ମାଡ଼ ଗଲା, ଛତାରେ ଟିକେ ପୋତିକି ବସି ପଡ଼ିଆ। ଓହୋ, ଟିକେ ଆଜି ପମ୍ପ ଦେଇ ଟିକେ ଗାଧେଇବା, ମାସେ ହେଲା ମଣିଷ ଗାଧେଇନି, ଯେଉଁ ଗନ୍ଧ ହେଉଛି ଦେହଟା, ଖାଲି ପଇଁଚିଆ ପଇଁଚିଆ। ପମ୍ପଟା ମାରି ହେଇଯା, ଆଇଁସା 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 ଆଇଁସା, ଆଉ ଟିକେ ହେଇଯା, ଆଉ ଟିକେ ହେଇଁସା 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 ହେଇଁସା, ଆଉ ଟିକେ, ଆଉ ଟିକେ ହେଲାନି ହେଲାନି, ଆଉ ଟିକେ ହେଇଁସା। ଓହୋ, ହେଲାନି ହେଲାନି, ଏହିଁସା ଏହିଁସା ଏହିଁସା। ଓହୋ, ଏଥର ଚଳିବ। ଓ ଚାଙ୍ଗା ହେଲା ବୋପା ମା, ଏଇଟା ବେକରେ ଗଳେଇକି ଟିକେ ବୁଲି ପଡ଼ନ୍ତି ଯଦି ଚଙ୍ଗା ହୁଅନ୍ତା। ଓହୋ, ସଳା ସତରେ ଗଳିଗଲା ରେ, ମରିଗଲି ରେ, ମରିଗଲି ରେ, ମରିଗଲି, ଏତେ ଭାରି ହେଉଛି। ଓହୋ, ସଳା ଏଡ଼େ ବଡ଼ ମଣିଷକୁ ମଲା, ମଣିଷ ଆଜି ମଲା। ଓହୋ, ମରି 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 ମରିଲି, ମାଲ ଆ ଆ ଆ ମରିଗଲି ଲୋ, ମରିଗଲି ଲୋ, ହାଲିଆ ଲାଗୁଛି। ଓ ସାରା ବଳ ନାହିଁ ତ ଦେହରେ ମୋର କିଛି ଆଉ। ଓହୋ, ଏତିକି ବେଳେ ପଡ଼ିବାକୁ ଥିଲା। ଓହୋ, ସାରା ମଣିଷ କ'ଣ ଭାବିଥିଲା ଗାଧୁଆ ଗଲେ ଯେ। ଓ ଆହୋ, ଯାହା ମଣିଷ ବଞ୍ଚିଗଲା, ମାରେ ଆଜି ମାରେ, ମରେ ତୁ ଆଜି ମରେ, ସାରା ମୋ ବେକରେ ଗଳିଯାଉଛି, ମୋ ବେକରେ ଗଳିଯାଉଛି। ଓ ମରିଗଲି ଲୋ, ମରିଗଲି ଲୋ, ଆ ଢିକ୍ଚା। ଓ ଆ ଗଛରେ ଗଛରେ ମରିଗଲି ଲୋ, ଗଛରେ କି ନଡ଼ିଆରେ ଆଠୁସ୍। ଓହୋ, କି କୁଆ କଞ୍ଜଳ ପାଣି, ସାର ଲେଖନପୁର ଏଭଳିଆ ପାଣି ଅଛି, ଆଜି ଗାଧେଇ ପଡ଼ିଆ ଆଉ ମଜା ଲାଗିବ। ଢିକ୍ଚା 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 ଢିକ୍ଚ। ଓହୋ, ଆଜି ଯାରେ ଆରେ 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 ଓ ଢିସ, କ'ଣ କିରେ ପାଣିଟା ପଳଉଛି ଆଗକୁ, ଶୁଖିଲାରେ ପଡ଼ିଗଲି। ଏ ଭଗବାନେ, ଆଲୋ ଆଲୋ ଆଲୋ, ମରିଗଲି ମରିଗଲି। ଇଏ ଭଗବାନ, ଏମିତି ହେଉଛି ଇରା ଭାଇ, ଏ ପାଣି କିଏ ଜଗରେ, କେତେ ଭୂଇଁଟା କ'ଣ ବଢ଼ି ବଢ଼ି ପଳଉଛି ଇରା ଭାଇ। ଇଏ ମାଲୋ ମାଲୋ, ଆଉ ଟିକେ ହେଇଯାଲ, ମା ମଙ୍ଗଳା ମା ମଙ୍ଗଳା, ଏଥର ହେଇଯିବ ଏଥର ହେଇଯିବ ଏଥର। ଇଏ ସବୁ ପାଣି କ'ଣ ପଛ, ଏ ହେ ହେ ହେଲାନି ହେଲାନି, ଏ ମହାପୁରୁ ମୋ ମୁଣ୍ଡ ବସିଗଲା ମୋତେ। ଓହୋ, ସଳା ଏତେ କଷ୍ଟ, ଏଠି ଗାଧେଇ ବୋଲି ଲେଖନପୁରରେ କି ଦୁଷ୍ଟ। ଓହୋ, ଏ ଠାକୁର ଭଗବାନ ଭଗବାନ, ଏଥର ହେଇଯା ହେଇଯା ହେଇଯା। ଓହୋ, ଏଥର ଗ୍ୟାରେଣ୍ଟି ହେବ ତ, ଏଥର ଟିକେ ଟ୍ରାଏଲ୍ କରିବା ଥରଟେ। ଓହୋ, ଏ ମାଲ ଭଗବାନ ମୁଁ ଡାକ ଶୁଣିଲି। ଓହୋ ହୋ, ଶାନ୍ତି ଲାଗିଲା, ଭଗବାନ ମୁଁ ଡାକ ଶୁଣିଲି, ଟିକେ ଗାଧେଇ। ଓହ କି ପାଣି, ଓହ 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 କି ପାଣି, ମାଛ ଓ ମାଛ, ମରିଗଲି ମରିଗଲି ମରିଗଲି। ଓହ, ଆଉ ଟିକେ ଯାଉ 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 ଯାଉ, ଆଇଁସା। ଓହୋ, ମୁଣ୍ଡ ପଶିଗଲା, ମୁଣ୍ଡ ପଶିଗଲା। ଓହୋ, ଶାନ୍ତି ଲାଗିଲା, କି ଆରାମ, ଠାକୁର ଏତେବେଳେ କ'ଣ ଡାକ ଶୁଣନ୍ତି, ସାଇ ବାବା ଡାକ ଶୁଣିଛନ୍ତି ନା। ଓହୋ, ଆ ଆ ଓ ବିୟୁଟିଫୁଲ।